ପଞ୍ଚାୟତ ଦୁର୍ନୀତି ଘରେ ଘରେ ପୁରେ ପୁରେ ମାଟି ସହିତ ଦୁର୍ନୀତି ଦୁର୍ନୀତି ହେଉଛି ଆପଣଙ୍କ ପାଇଖାନା ଟଙ୍କା କୁଆଡ଼େ ପଳେଇଲା ଲୋକ ମରିଯାଇଛନ୍ତି ତାଙ୍କ ବାର୍ଦ୍ଧକ୍ୟ ପଇସା କୁଆଡ଼େ ପଳେଇଲା ଶନି ଠାକୁରଙ୍କର ପାଞ୍ଚ ବର୍ଷର ଟଙ୍କା କୁଆଡ଼େ ପଳେଇଲା ତେଣୁ ଏଇସବୁ ଦୁର୍ନୀତିର ମୂଳୋତ୍ପାଟ ହେବ ନାହିଁ କିଛି ପରିବର୍ତ୍ତନ ପାଇଁ ଶକ୍ତି ମୋତେ ଯୋଗେଇଲା ଜଗନ୍ନାଥ ତେଣୁ ଘରେ ଘରେ ବୁଲି ଲୋକମାନଙ୍କୁ ମନର କଥା ଜଣାଉଛି ଦୃଢ଼ ଇଚ୍ଛା ଶକ୍ତି ଆଗରେ ବୟସ ବି ହାର ମାନିଥାଏ ଏମିତି ଏକ ପ୍ରାର୍ଥୀ ହେଉଛନ୍ତି ମାଗୁରା ପଞ୍ଚାୟତର ଟାଙ୍ଗିଚୌଦାର ବ୍ଲକର ମାଗୁରା ପଞ୍ଚାୟତରେ ଯିଏକି ବୟସ 70 ହେଲେ ବି ଆଜି ବି ତାଙ୍କର ମନୋବଳ ଭାଙ୍ଗିନି ସେ ଏ ବୟସରେ ବି ରାଜନୀତିର ରଣାଙ୍ଗମକୁ ଓହ୍ଲାଇଛନ୍ତି ଏବଂ ପ୍ରାର୍ଥୀ ହେଉଛନ୍ତି ସ୍ୱାଧୀନ ଭାବେ ଅଞ୍ଚଳର ବିକାଶ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ସେ ଲାଗି ପଡ଼ିଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି ଏମିତି ଜଣେ ମଉସା ଅଛନ୍ତି ଆମର ଭୁବନାନନ୍ଦ ମଉସା ଯିଏକି ବୟସ 70 କ୍ରସ୍ କରିଥିଲେ ମଧ୍ୟ ସେ ଆଜି ପ୍ରାର୍ଥୀ ହେଇଛନ୍ତି ଏବଂ ଛକ ଛକ ବଜାର ବଜାର ବୁଲି ଘର ଘର ବୁଲି ଲୋକଙ୍କୁ ସରକାରୀ ଯୋଜନାର ବିଫଳତାକୁ ପାଥେୟ କରି ଭୋଟ୍ ମାଗୁଛନ୍ତି ଏକୁଟିଆ ଚାଲି ଚାଲି ସେ ମଉସା ଆମ ପାଖରେ ଅଛନ୍ତି ଆସନ୍ତୁ ସିଧାସଳଖ କଥା ହେବା ମଉସା ଆପଣଙ୍କ ନାଁ କ'ଣ ମୋ ନାଁ ଶ୍ରୀ ଭୁବନାନନ୍ଦ ରାଉତ ଆପଣ ଯେଉଁ ଭୋଟ୍ରେ ଠିଆ ହେଇଛନ୍ତି ଏ ବୟସରେ ଆପଣ ଭୋଟ୍ରେ ଯେଉଁ ଠିଆ ହେଇଛନ୍ତି କାରଣ କ'ଣ ରହିଛି ଏବଂ କ'ଣ ପାଇଁ ଏ ରଣାଙ୍ଗମକୁ ଓହ୍ଲାଇଛନ୍ତି ମୁଁ 77 ମସିହାରୁ ରାଜନୀତି କରିଆସିଛି 6 ବର୍ଷ ସରପଞ୍ଚ ରହିଲି 3 ଥର ଫେଲ୍ ମାରିଲି ଏଥରକ ଠିଆ ହେବାର କାରଣ କ'ଣ ପଞ୍ଚାୟତରେ ଦୁର୍ନୀତି ଘରେ ଘରେ ପୁରେ ପୁରେ ମାଟି ସହିତ ଦୁର୍ନୀତି ଦୁର୍ନୀତି ହେଉଛି ଆପଣଙ୍କ ପାଇଖାନା ଟଙ୍କା କୁଆଡ଼େ ପଳେଇଲା ଲୋକ ମରିଯାଇଛନ୍ତି ତାଙ୍କ ବାର୍ଦ୍ଧକ୍ୟ ପଇସା କୁଆଡ଼େ ପଳେଇଲା ଶନି ଠାକୁରଙ୍କର 5 ବର୍ଷର ଟଙ୍କା କୁଆଡ଼େ ପଳେଇଲା ତେଣୁ ଏଇସବୁ ଦୁର୍ନୀତିର ମୂଳୋତ୍ପାଟ ହେବ ନାହିଁ କିଛି ପରିବର୍ତ୍ତନ ପାଇଁ ଶକ୍ତି ମୋତେ ଯୋଗେଇଲା ଜଗନ୍ନାଥ ତେଣୁ ଘରେ ଘରେ ବୁଲି ଲୋକମାନଙ୍କୁ ମନର କଥା ଜଣାଉଛି ଲୋକମାନେ ତାଙ୍କ ମନର କଥା ମୋତେ କହୁଛନ୍ତି ତେଣୁ ଲୋକମାନଙ୍କ ବଳ ହିଁ ମୋର ବଳ ମୋ ନିଜ ମତରେ ମୁଁ ଚାଲିଛି ଗୋଟିଏ ପଟେ ସରକାରୀ ଦଳ ପ୍ରଶାସନିକ କଳ ଏବଂ ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଠିଆ ହୋଇଛନ୍ତି ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାରର ପ୍ରଚାର ଏବଂ ଭୋଟରମାନଙ୍କୁ ହାତେଇବା ପାଇଁ ଯେଉଁ ସବୁ ବିଭିନ୍ନ ପ୍ରୟାସକୁ ଆପଣ କେମିତି ମାତ୍ ଦେବେ ଏବଂ ଯେଉଁ ଆପଣ ଏକୁଟିଆ ବୁଲିକି ଭୋଟ୍ ପ୍ରଚାର କରୁଛନ୍ତି ଭାବୁଛନ୍ତି ଜିତିବେ ଏବଂ ଲୋକମାନଙ୍କୁ କେମିତି ନିଜ ଆଡ଼କୁ ଆପ୍ୟାୟିତ କରିବେ ଲୋକମାନଙ୍କୁ ନିଜ ଆଡ଼କୁ ଆପ୍ୟାୟିତ କର ତାଙ୍କ ଘରକୁ ଯିବ ତାଙ୍କ ମନର କଥା ବୁଝିବ ତାଙ୍କର ଅସୁବିଧା ସୁବିଧା ବୁଝିବ ଭାବର ବନ୍ଧନ ତାଙ୍କୁ ପଚାରିବ କହିବ ତାଙ୍କ ମନ କିଣି ନେଇଗଲେ ସେ ଭୋଟ୍ ଦେଇଦେବେ ଏଇଠି ଆଉ କିଛି ଆମର ଭୋଟର ଅଛନ୍ତି ଯେଉଁମାନଙ୍କୁ ମଉସା ପୁଷିଙ୍ଗ ଦେଇଥିଲେ ଜଣେ ଭାଇ ଅଛନ୍ତି ଦେଖନ୍ତୁ ସେ ଗୋଟେ ମାନେ ଦିବ୍ୟାଙ୍ଗ ଭାଇ ଅଛନ୍ତି ତାଙ୍କୁ ପଚାରିବା ଭାଇ ଆପଣଙ୍କ ନାଁ କ'ଣ ମୋ ନାଁ ମାଧବ ମଲ୍ଲିକ ଯେଉଁ ଆପଣ ଏଇ ଅଞ୍ଚଳର ଆଜ୍ଞା ଆପଣଙ୍କର କ'ଣ ଅସୁବିଧା ଏଠି ଆପଣ ରୁହନ୍ତି ଆପଣଙ୍କର କ'ଣ ଅସୁବିଧା ରହିଛି ଆଜ୍ଞା ମୋ ଅଣ୍ଟା ଫ୍ରାକ୍ଚର୍ ହେଇଯାଇଛି ଆଉ କ'ଣ ଅସୁବିଧା ହେଇଛି ସରକାରୀ ଯୋଜନା ସବୁ ଆପଣଙ୍କ ପାଖରେ ଠିକ୍ ସେ ପହଞ୍ଚୁଛି ସରକାରୀ ଯୋଜନା ପହଞ୍ଚୁଛି କ'ଣ ଘର ଖଣ୍ଡେ ମୋର ନିହାତି ଦରକାର ସାଇ ବି ହେଇପାରୁନି ଆଉ ଭଲ ମନ୍ଦିକି ଗୋଟେ ଗଭର୍ଣ୍ଣମେଣ୍ଟ କାମ କରୁଛି ସିଏ ବି ଗୋଟେ କିଛି କୁହନ ଖାଲି ମାନେ ଖର୍ଚ୍ଚ ହେବା କଥା ଏମିତିଆ ସବୁ ସମସ୍ୟା ଭିତରେ ଚାଲିଛି ଆଜ୍ଞା ତ ଏବେ ନିର୍ବାଚନ ଆସିଲା ଆଗରୁ ଏ ବିଷୟରେ କାହାକୁ ଜଣାଇଛନ୍ତି ଆଜ୍ଞା ମୁଁ ଜଣେଇବି କ'ଣ ମୁଁ ଯିଏ ଆସିଲେ ତାଙ୍କୁ କହିଲି ଆଉ ତାପରେ ଆଉ ହଁ କରିଦେବା କରିଦେବା ଏମିତି ସମସ୍ତେ କହୁଛନ୍ତି ତ ଆଗାମୀ ଦିନକୁ ଇଲେକ୍ସନ୍ ଆସୁଛି ପୁଣି ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସିବେ ଆପଣଙ୍କ ମତ ଲୋଡ଼ିବେ ଆପଣ ମତ ଦିଅନ୍ତୁ ତାଙ୍କ ସପକ୍ଷରେ ବି କହିବେ ସେ ସମୟରେ ଆପଣଙ୍କର ଉତ୍ତର କ'ଣ ରହିବ ସେମାନଙ୍କୁ ଆଜ୍ଞା କ'ଣ ଉତ୍ତର ରହିବ ହଁ ଆମେ ଦେବୁ ଆଉ ତ ଏବେ ଆପଣ କେମିତିଆ ପ୍ରାର୍ଥୀଙ୍କୁ ଭୋଟ୍ ଦେବେ ଆଜ୍ଞା କେମିତିଆ ପ୍ରାର୍ଥୀଙ୍କୁ ଆପଣ ବାଛିବେ ଯେ ବା ନିଜର ମତ ଦେବେ ଆଜ୍ଞା ବାଛିବୁ କ'ଣ ଯିଏ ଆମର ପୁରୁଣା ଲୋକ ଭଲ ମନ୍ଦ ଆମକୁ ସାହାଯ୍ୟ କରିଛନ୍ତି ଆମେ ସେଇଭଳି ପ୍ରାର୍ଥୀ ବାଛିବୁ ନା ଆଉ ଦେଖନ୍ତୁ ଗୋଟିଏ ପଟେ ବିଭିନ୍ନ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଭୋଟରମାନଙ୍କୁ ଭୋଟକୁ ଆପ୍ୟାୟିତ କରିବାକୁ ବା ଭୋଟରଙ୍କୁ ଆପ୍ୟାୟିତ କରିବାକୁ ବ୍ୟବସ୍ଥା କରୁଥିଲା ବେଳେ ଏଠି ଭୁବନାନନ୍ଦ ମଉସା ଏକୁଟିଆ ବୁଲି ବୁଲି ନିଜ ପାଇଁ ଭୋଟ୍ ମାଗୁଛନ୍ତି ଏବଂ ଭୋଟରମାନଙ୍କୁ
ଙ୍କର ମତ ନିଜ ଆଡ଼କୁ ଆସୁ ବୋଲି କହୁଛନ୍ତି। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଠି କିଏ ବାଜିମାତ କରୁଛି, ମଉସାଙ୍କର ଲୋକ ସମ୍ପର୍କ କାମ କରୁଛି ନା ସରକାରୀ ଦଳ ପ୍ରଶାସନିକ କଳ କାମ କରୁଛି। କଟକ ଜିଲ୍ଲା ଚୌଦ୍ୱାର ମାଗୁରା ପଞ୍ଚାୟତରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ।